ଏଡ଼େ ଗୁଡାକ ତମେ, ଏଡ଼େ ଗୁଡାକ ତମେ, ମୁଁ ତମର କଣ ଦୋଷ କରିଛି? ତମର କଣ ମୁଁ ଚିତା କରିଦେଇଛି? ସେଟା ସବୁବେଳେ ପ୍ରତି ମୁହୂର୍ତ୍ତେ ତମ ପଛେ ଲାଗିଲା। ହଁ, ଗୋଟେ ଧନ୍ଦା ଚଳେଇଛ, ଶୁଣ, ମୁଁ ବହୁତ ବହୁତ ଭଲ ମଣିଷ, ବହୁତ ସରଳ ଆଉ ବହୁତ ନିରୀହ। ଆଉ ସରଳ ଲୋକମାନେ ଯେତେବେଳେ ଉପଦର୍ପ ହୁଅନ୍ତି, ସଂସାରରେ କାହାକୁ ଠିଆ କରାଇ ଦିଅନ୍ତିନି। ମୁଁ କାହା ଚୁମୁଟିକି କହୁନି, ମୋ ସାଙ୍ଗେ ଲାଗ କି ତମେ ମୋ କହୁଛ ଶୁଣୁଛ। କୋଉ ଯାତ୍ରା ପାର୍ଟି ମାଲିକ, କୋଉ ଯାତ୍ରା ପାର୍ଟି ମ୍ୟାନେଜମେଣ୍ଟ ଅଛି, ମତେ କହୁ ମୁଁ ତାର କଣ କ୍ଷତି କରିଦେଇଛି, କଣ ଖାଇଦେଇଛି, ନା କୋଟିଏ ଟଙ୍କା ନେଇଯାଇଛି, ନା ମୋ ପାଇଁ କଣ ଯାତ୍ରା ଜଗତର କଣ ଅସୁବିଧା ହେଇଗଲା ମତେ ଆଜ୍ଞା ଆଜ୍ଞା କୁହ ଟିକେ, ଗୋଟେ କଥା କହୁନା। ହଁ, ତମ ପାଇଁ ଆଜି ମୁଁ ଶୁଣୁଛି, ତମ ପାଇଁ ତମ ଘର ଚଳିବ ବୋଲି ମୁଁ ପଇସା ନେଲିନି, ତମେ ସବୁ ଘର ନେଇକି ତମ ଘର କଲ, ତମର ବାଡି କଲ, ତମ ପୁଅ ବାହାଘର କଲ, ଝିଅ ବାହାଘର କଲ, ତୁମେ ଚିତା କଟେଇଲ, ଏତେ କଲା ପରେ ବି ସେଟା ତମେ ମତେ ଗୋଟେ ପୁରା ବାମ୍ଫ, ଏଇ ରୋଟେରେ ବାମ୍ଫ ଦେଇକିରି, କିଳାଟେ ଦେଇକିରି ମତେ କିକ୍ ମାରିକି ଉଡେଇଲ, ତାପରେ ତମ ମନ ଶାନ୍ତି ହଉନି? ମୁଁ କଣ ତମ ଯାତ୍ରା ଜଗତ କୋଳି ଖାଇ ମଞ୍ଜି ପୋତିଛି? ମୁଁ କଣ ଯାତ୍ରା ଆର୍ଟିଷ୍ଟ? ତମେ ତମେ ଯୋଉ କହିବ, ହଉ ଠିକ ଅଛି, ତମେ କହିଲ ମୁଁ ଯାତ୍ରା ଆର୍ଟିଷ୍ଟ ନୁହଁ, ଠିକ ଅଛି ମୁଁ ଯାତ୍ରା ଆର୍ଟିଷ୍ଟ ନୁହଁ, ମୁଁ ଆର୍ଟିଷ୍ଟ, ମୁଁ ସବୁ ଜାଗା ଯାଇପାରିବି। ତମେ କଣ ତମ ବୋପାର ସେ ଯାତ୍ରା ଯାତ୍ରା ପାର୍ଟି ତମ ବୋପାର ଏବେ ଯାତ୍ରା ପାର୍ଟି କାହା ପାଇଁ ବେ? ଯାହା ପାଇଁ ଯାତ୍ରା ପାର୍ଟି ରାଣୀ ପଣ୍ଡା ତା ପାଇଁ ଯାଉଛି ମଞ୍ଚକୁ, ତମେ ଅଧିକ ହଉଛ? ମତେ ଲାଗୁଛି ତମର ଆଇଲାଣି ବେଳ, ଆଇଲାଣି ତମର ବେଳ ଆସିଲାଣି, ତମେ ଆଉ କଣ କରିବା? ଆଉ ସେଟା ମୋ ଜିନା ହାରାମ କରିସାରିଲଣି, ମୋ ଆଖିରୁ ଯେତିକି ଲୁହ ଗଡିଛି ତମମାନଙ୍କ ପାଇଁ ସମୁଦ୍ରରେ ଭାସୁଥିବ ମୋ ଲୁହ, ସେଇ ସମୁଦ୍ର ମୋ ଲୁହରେ ତମେ ସବୁ ଧୋଇ ହେଇକିରି ପୁରା ମରୁଡ଼ି, ତମର ପୁରା ଅନେଇଲେ ମରୁଡ଼ି ହେଇଯିବ। ଯୋଉ ଗର୍ବ ଅହଙ୍କାର ଯୋଉ ଦେଖଉନ, ପଇସା ଦେଖିକି ବଡ ବଡ ମୁଣ୍ଡି ଦେଖଉନ, ତମର ଏମିତି ଅବସ୍ଥା ହବ ତମ ସାରା ଜୀବନରେ କେହି ଭାବିପାରିବନି। ମୁଁ ଯେତେ ଭାବୁଛି ଭାଷା କହିବିନି, ତମକୁ କିଛି କହିବିନି, ସବୁବେଳେ ସେଟା ତମକୁ ଦୟା ଦେଖେଇକିରି ମୁଁ ତମକୁ ଭଲ ପାଉଛି, ସମ୍ମାନ ଦଉଛି, ତାର ଫାଇଦା ଉଠଉଛ, ତ ତମେ ଭଲ ଭାବରେ ମତେ ପଛାଡ଼ୁଆ ମାରୁଛ ମତେ ଭଲକିରି। ଯୋଉ କହୁଛି ରାଣୀପଣା ଆମ ଯାତ୍ରା ମଞ୍ଚକୁ ଆସିବନି, ସେ ମୁଁ କହୁଛି ତୁ ଗୋଟେ କାମ କର, ତୁ ମୋର ମାସକୁ 3 ଲକ୍ଷ ଟଙ୍କା ଦରକାର, ମତେ 3 ଲକ୍ଷ ଟଙ୍କା ଦେ, ମୁଁ ଆଉ କୌଣସି ପ୍ରୋଗ୍ରାମ ଯିବିନି କି ଓଡ଼ିଶାରେ କୌଣସି ମଞ୍ଚରେ ଠିଆ ହେବିନି କି କିଛି ପ୍ରୋଗ୍ରାମ କରିବିନି। ବର୍ତ୍ତମାନ କୋରୋନା ଟାଇମ୍, ମୁଁ ଓଡ଼ିଶାବାସୀଙ୍କୁ ଗୋଟେ କଥା କହୁଛି, କୌଣସି ଜାଗାରେ ପ୍ରୋଗ୍ରାମ ନାହିଁ। ଯଦି ରାଣୀପଣା କୋଉ ମଞ୍ଚରେ ଯାଇକି ଠିଆ ହେଇକି 2 ପଇସା ଇନକମ୍ କଲା ତା ପେଟ ପାଇଁ, ତାହେଲେ ଏଥିରେ ଭୁଲ କଣ ରହିଲା ମତେ ଆଜ୍ଞା କୁହନ୍ତୁ? ସାଙ୍ଗେ ସାଙ୍ଗେ ତମର ଆରମ୍ଭ ହେଇଗଲା, ମୁଁ ବୁଝିପାରୁନି ତମେ କଣ ତମ ଘରୁ ଆଣି ମତେ ପଇସା ଦଉଛ? ଏବେ ତମେ ଗୋଟେ କାମ କରୁନ, ଯୋଉମାନଙ୍କର ପ୍ରୋବ୍ଲେମ ହଉଛି ମତେ ଗୋଟେ ଗୋଟେ ଥର ଧରିକି ପାଖରେ ଇଚ୍ଛା ଥିବ କାଳେ ରାଣୀପଣା ଟିକେ ଶାନ୍ତି ହେଇଯିବ। ତମେ କେତେ ନମ୍ବର ରାଣ୍ଡୁଆ ଆଜ୍ଞା ଆମେ ଜାଣିଛୁ, ମୋ ମୁହଁ ଜମା ବି ଖୋଲନି। ମୁଁ ତମକୁ ଯାତ୍ରା କଳାକାର ହିସାବରେ ତମକୁ ସମ୍ମାନ ଦେଇକିରି ମୁଁ ହଉଛି ଆକ୍ଚୁଆଲି ମୁଁ ବୁଝିଲା ନା ନାଇଁ, ମୁଁ ଆକ୍ଚୁଆଲି ମୁଁ ତମ ଭଳି କଳାକାର ମାନଙ୍କୁ ସମ୍ମାନ ଦଉଛି, ଯାତ୍ରା କଳା ସଂସ୍କୃତିକୁ ଭଲ ପାଉଛି, ଆଉ ଯାତ୍ରାର ଦୁଃଖରେ ଦୁଃଖୀ ସୁଖରେ ସୁଖୀ ହଉଛି। ଠିକ ଅଛି, ତମେ ମୁଁ କିଛି କରିନି, ତମ ପାଇଁ ମୁଁ କିଛି କରିନି, ତମେ ସବୁ ଯାଇକିରି ବସିକି ଚିଠି ସବୁ ଖେଳିଦେଲ, ସବୁ କରିଦେଲ, ତମରି ପାଇଁ ଯାତ୍ରା ଜଗତ ଖୋଲା, ତମରି ପାଇଁ ମନ୍ଦିର ଖୋଲା, ତମରି ପାଇଁ ମସଜିଦ ଖୋଲା, ତମ ପାଇଁ ବସରେ ଲୋକ ଚାଲିଲେ, ତମ ପାଇଁ ସବୁ ହେଲା। ରାଣୀ ପଣ୍ଡା ପାଇଁ ହିଁ ସଂସାର ଓଲଟ ପାଲଟ ହେଇଗଲା। ଆଜ୍ଞା, ଭଉଣୀ ଜଣେ ଲେଖିଛନ୍ତି, ପେଟ ପୋଷ ନାହିଁ ଦୋଷ,
ଆଜ୍ଞା ଏଇଟା ସତ କଥା, ଜଣଙ୍କ ପେଟ ପୋଷିବା ପାଇଁ ଆଜ୍ଞା ଦୋଷ ନାହିଁ। ଗୋଟେ ବେଶ୍ୟା ବି ଯଦି ବେଶ୍ୟାଗିରି କରୁଛି ତା ପେଟ ପାଇଁ ରାଣୀ ପଣ୍ଡା ବେଶ୍ୟା ବୃତ୍ତି କରୁନି ଆଜ୍ଞା। ଆସ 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 ସିବିଆଇ ତଦନ୍ତ କର, ମୁଁ କହୁଛି ଆସ ସିବିଆଇ ତଦନ୍ତ କର। ରାଣୀର କେତେ, ରାଣୀ ପଣ୍ଡାର କେତେ ଟଙ୍କା ଅଛି, ରାଣୀ ପଣ୍ଡା କୋଉଠି, ରାଣୀ ପଣ୍ଡା କେତେଟା ଟଙ୍କା ଧରି ମାନେ କହୁଛ, ରାଣୀ ପଣ୍ଡା ରାଣ୍ଡି ବେଦ୍ଧ ବେଶ୍ୟା ଧନ୍ଦା ବାଲି କରିଛି ତମକୁ ଯେତେଟାକୁ ମରିବ, ସବୁ ଗୋଟେ ଗୋଟେ ହେଇକି ମରିବ। ଆଖିରୁ ଲୁହ ଦେଖୁଛଟି, ଧୂଳି ସାତ ହେଇଯିବ ସମସ୍ତେ। ଯିଏ ନାରୀକୁ ସମ୍ମାନ ଦେଇ ଜାଣିନି ସେ ବାଳ କଳାକାର, ଯିଏ କଳାକୁ ସମ୍ମାନ ଦେଇ ଜାଣିନି ସେ ଗୋଟେ ବାଳ କଳାକାର, ଯିଏ ଗୋଟେ ନାରୀର ଦରଦ ବୁଝିନି ସେ କୋଉ ମଣିଷରେ ଗଣନା ନୁହଁ, ପଶୁଠାରୁ ବି ହୀନ। ତମରି ମାନଙ୍କ ପାଇଁ ଏ ସଂସାର ନଷ୍ଟ ହେଇଗଲାଣି, କିଛି ଯାତ୍ରା କଳାକାର ଆଜି ବି ଅବହେଳିତରେ ଅଛନ୍ତି। ଧନ୍ଦା ଚଲେଇଛ ଶଳା, କାଳି ତାଣ୍ଡବ ଦେଖିଛ ତ, କାଳି ତାଣ୍ଡବ ତୁଆରେ ଯାଇକି କାଳି ତାଣ୍ଡବ କରିବି, ମନେ ରଖ କହିଦେଲି। ମୋ ମୁଣ୍ଡକୁ ଖରାପ କରନି, ମୁଁ ବହୁତ ଭଲ ମଣିଷ, ବହୁତ ଭଲ, ବହୁତ ଭଲ, ମୋ ଠାରୁ ଖରାପ କେହି ନାହାନ୍ତି। ଆଉ ମୁଁ ଖରାପ ହେଲେ ସଂସାର ଧ୍ୱଂସ ହେଇଯିବ, ଏଇଟା ମନେ ରଖ, ମୁଁ ଏଇଟା କହି ରଖୁଛି, ଭଲ ଭାବରେ କହି ରଖୁଛି ହେଲା, ଭଲରେ କହିଲି।